मैं खाइते बसिगलन तो हाँ खाइते बसिलु এটা কিছু এটা টিকে ইয়ে না ইয়ে নামটা টিকে কত কি তরকারি এটা হচ্ছে পুঁই পত্র বড়া কিছু কিছু ଦେଇକି ହେଇଛି পুঁই পত্র বড়া ହେଇଛି এটা ମସଲା ମାନେ ଆଳୁ ହଁ ଲଙ୍କା ଜିରା ଗୁଣ୍ଡ ହଳଦୀ ଗୁଣ୍ଡ ସବୁ ପାଉଡର ମସଲା ମାନେ ଇଏ କରିକି ଯୋଉ ଚଟଣି କରିକି ତାକୁ ଭରାଇଛି ହଁ ହଁ ତାକୁ ବେସନ ଆଉ ଚାଉଳ ବଟା ଦେଇକି ତାକୁ ବଡା ଏ ନାମଟା କି କିସ ଦେବା କୋ এটা পুঁই ନୂଆ ପତ୍ର ଆଇଟମ ଓ ପୋଇ ପତ୍ର ପୁঁଇ ବଡ଼ା ପତ୍ର ବଡା ହେଇଛି ଆଉ କିସ ହେଇଛି ଆଉ ଏଇଟା ବନ୍ଧାକୋବି ଚଚଡ଼ି ହେଇଛି ଟମାଟୋ ଫମାଟୋ ଦେଇକି ଆଉ ବନ୍ଧାକୋବି ଚଚଡ଼ି ହେଇଛି ଏଟା ହୁଁ ମସଲା ସୋମବାର ତ ହଁ ସୋମବାର ସାଧା ବାରି ଥିଲା ହଁ ପୁରା ନିରାମିଷ ହେଇଛି ସବୁ ନିରାମିଷ ଆଉ ଡାଲି ହେଇଛି ଆଉ ହଉ ହଉ ଡାଲି ଆଉ ଭାତ ଆଉ ହଁ ମାନେ ସାଧା ବାର ତ ନିରାମିଷ ଆଉ ଏତିକି ତରକାରୀ ହେଇଛି ଆଉ ଏଇଆ ଟିକେ ଆଜି ନୂଆ ଆଇଟମ ଆଉ ଏଇ ପୁঁଇ ପତ୍ର ବଡ଼ାଟା ନୂଆ ଆଇଟମ୍ ଟେଷ୍ଟ ଭଲ ହେଇଛି ହଉ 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 ଖାଇଯାଅ